ଆମେ ସମସ୍ତେ ଗୋଟିଏ କଥା କହନ୍ତି, ଯାହା ବଡ଼ ଲୋକଙ୍କର ଖେଳ, ଏ ଛୋଟ ଲୋକମାନଙ୍କର ତାହା ହେଉଛି କାଳ। ନମସ୍କାର ବନ୍ଧୁଗଣ, ମୁଁ ଆର୍ କେ ଖଣ୍ଡେଇ ସ୍ୱାଗତ କରୁଛି ଆମର ସର୍ଟକଟ୍ ମୋଟିଭେସନ୍ ଷ୍ଟୋରିକୁ। ଆପଣମାନେ ଆମ ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ବନ୍ଧୁଗଣ, ଆମ ପୃଥିବୀରେ ଆମେ ଯାହା ଦେଖୁଛନ୍ତି, କେହି ବଡ଼ ଲୋକ ହେବାକୁ ଚାହିଁଲେ ଆଉ କାହାର କ୍ଷତି ହେଉଛି ଏକଥା ସେ ଚିନ୍ତା କରନ୍ତି ନାହିଁ। ସେ ଯେତେ ତଳକୁ ଯାଉ ପଛେ, ସେଥିପାଇଁ ତାଙ୍କର ଚିନ୍ତା ନଥାଏ। ଏଥିପାଇଁ କୁହାଯାଏ, ଯାହା ବଡ଼ମାନଙ୍କର ଖେଳ ତାହା ହେଉଛି ଛୋଟମାନଙ୍କର କାଳ। ଆସନ୍ତୁ, ଗୋଟେ ସୁନ୍ଦର କାହାଣୀ ଆପଣଙ୍କୁ ଶୁଣେଇବି। ଗୋଟିଏ ଗାଁରେ ଜଣେ ବୁଢ଼ୀଟିଏ ଥାଏ, ପୁଅଟିଏ ମଧ୍ୟ ତା'ର ଅଛି। ଅତି ଦୟନୀୟ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ଚଳିବା ପାଇଁ ତାଙ୍କ ପାଖରେ କିଛି ଅର୍ଥ ନାହିଁ। ସମୟ ଆସିଲା, ଦିନେ ଏକମାତ୍ର ପୁଅ ତା'ର, ସେ ବେମାର ପଡ଼ିଲା। କିଛି ରୋଗ ତାକୁ ଗ୍ରାସିଲା। ଏ ରୋଗରୁ ମୁକ୍ତି ପାଇବା ପାଇଁ ସେ ଡାକ୍ତର ପାଖକୁ ଗଲା। ଡାକ୍ତର ଔଷଧ ପ୍ରେସକ୍ରିପସନ୍ ମଧ୍ୟ କଲେ। ଜଣାପଡ଼ିଲା ଯେ ୟାକୁ ଯେଉଁ ରୋଗ ହେଇଛି, ପ୍ରତିଦିନ ୟାକୁ ଔଷଧ ଖାଇବାକୁ ପଡ଼ିବ। ଯଦି ପ୍ରତିଦିନ ଔଷଧ ଦିଆ ନଯାଏ, ହୁଏତ ଯେକୌଣସି ମୁହୂର୍ତ୍ତରେ ପୁଅର ଅବସ୍ଥା ଖରାପ ହୋଇଯାଇପାରେ। ବନ୍ଧୁଗଣ, କ'ଣ କରିବ ବୁଢ଼ୀ ଲୋକ? ଯାହା ଘରେ ଥିଲା ସମ୍ପତ୍ତି ସବୁ ସରିଗଲା। ବିକି ଭାଙ୍ଗିକିରି ପୁଅକୁ ଔଷଧ ଦେଲା। ସେଥିରେ ପରିବାର ଚଳିବ, ଘର ଚଳିବ। ଏଇସବୁ ହେଲା ପରେ ଧୀରେ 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 ଅଭାବ ଦେଖାଦେଲା। ଏତେ ଅଭାବରେ ପଡ଼ିଲା ଯେ ସେ ଭିକ୍ଷା କରିବ, ଭିକ ମାଗିବ, କିଏ କ'ଣ କେତେବେଳେ ଦେବ, ସେତିକିରୁ ସେ ନିଜ ପେଟକୁ ମାରି ନିଜେ ନ ଖାଇ ପୁଅ ପାଇଁ ଔଷଧ ଆଣେ। ଦିନେ ଜଣେ ଲୋକ ତାକୁ ଭେଟିଲା। କହିଲା, ଗୋଟେ କାମ କର, ତମେ ଯେଉଁ ହଇରାଣ ହରକତ ହେଉଛ, ଏତେ ହଇରାଣ ହେବା ଅପେକ୍ଷା ଆମେ ଗୋଟେ ବେପାର କରିବା। ମୁଁ ବେପାରଟିଏ କରୁଛି, ମୋର ଭଲ ଲାଭ ହେଉଛି। ତମେ ସେ ବେପାର କର, ତୁମର ଲାଭ ହେବ। ବେପାରଟି ହେଉଛି ଯେ ମାଛ ବେପାର। ଯେ ମୁଁ ସକାଳୁ ମାଛ ଆଣୁଛି, ଯେତିକି ପଇସାରେ ଆଣୁଛି ତାର ଦେଢ଼ ଗୁଣ ପଇସାରେ ବିକ୍ରି ହେଉଛି। ଆଉ ଯାହା ପଇସା ବାହାରୁଛି, ଆମ ଘର ସଂସାର ଆରାମରେ ଚଳୁଛି। ତମେ ଯଦି ଏଇ କାମଟା କରିବ, ହୁଏତ ତୁମକୁ ଆଉ ଅସୁବିଧା କିଛି ହେବ ନାହିଁ। ବୁଢ଼ୀ ଲୋକ ଚିନ୍ତା କଲା, ଠିକ୍ ଅଛି, ଆମେ ପରିଶ୍ରମ କରିବା। ବୁଲାବୁଲି କରିକି ୟାକୁ ମାଗିକିରି କେତେ ଆଣିକିରି ଚଳେଇବି? ସେ କ'ଣ କଲା ନା, ତା ସହିତ ଗଲା, ବଜାରରୁ କିଛି ମାଛ କିଣିଲେ। ଶସ୍ତା ମାର୍କେଟ ଯେଉଁଠି ଅଛି, ମାଛ ଧରା ହୁଏ, ବିକ୍ରି ହୁଏ। ଧରନ୍ତୁ ସମୁଦ୍ର କୂଳ, ଆମେ ଯେମିତି ଯାଆନ୍ତି, ମାଛ ଧରିକିରି ଆଣନ୍ତି, ସେମାନେ ନିଲାମରେ ବିକନ୍ତି। ଏ ସେମିତି ମାଛ କିଣିଲା। ମାଛ କିଣିବା ପରେ ୟାର କେମିତି ବିକ୍ରି ହେବ, ଏଥିପାଇଁ ସେ କିଛି କମ୍ ଦାମରେ ମାଛ ବିକିଲା, ଅଳ୍ପ ଲାଭ ରଖି, ଯେମିତି ତା ପୁଅକୁ ଔଷଧ ହେଇପାରିବ ଆଉ ସେ ଗଣ୍ଡେ ଖାଇପାରିବ। ଏମିତି ଯାଉଁ ଯାଉଁ ଦିନେ କ'ଣ ହେଲା ନା, ତା ମାଛ ଆଉ ବିକ୍ରି ହେଲା ନାହିଁ। ତା ମାଛ କେହି ନେଲେ ନାହିଁ। ଧୀରେ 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 ମାଛ ଖରାପ ହେବାକୁ ଲାଗିଲା। କେତେ ସମୟ ରଖିବ ମାଛ? ସକାଳୁ ବସିଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ସେ ମାଛ କେହି ନେଉନାହାନ୍ତି। ଚିନ୍ତା କରୁଛି, ମୁଁ ଆଜି ମୋ ପୁଅକୁ ଔଷଧ କେଉଁଠୁ ଆଣିକିରି ଦେବି? ଯିଏ ଆସୁଛନ୍ତି, ମାଛ ଦର ପଚାରୁଛନ୍ତି, ପୁଣି ପଳେଇ ଯାଉଛନ୍ତି। ହୁଏତ ସେ ଲୋକମାନଙ୍କୁ ଏ ଦର ପୋଷଉନଥିବ କିମ୍ବା ମାଛର ଅବସ୍ଥା ଦେଖିକି ସେ ନେଉନାହାନ୍ତି। ଇଏ ଚିନ୍ତା କଲା, ଭଗବାନ କ'ଣ ଆଜି ମୋ ପାଇଁ କିଛି ରଖିନାହାନ୍ତି? ଆଜି କ'ଣ ମୋ ପୁଅ ଔଷଧ ଟିକେ ପାଇବ ନାହିଁ? ଏମିତି ଚିନ୍ତା କରୁ କରୁ ଜଣେ ଜଣେ ଧୋବ ଧବଳିଆ ଲୋକ ସିଏ ଆସିକିରି ପହଞ୍ଚିଲା। ହଁ, ସୁଟ୍ କମିଜ ପିନ୍ଧିଛନ୍ତି, ଖଦଡ଼ ପିନ୍ଧିଛନ୍ତି, ଗାମୁଛା ପକାଇଛନ୍ତି। ଜଣାପଡ଼ୁଛି ଯେ ଅତି ଭଦ୍ର। ଆସିକିରି ପହଞ୍ଚିଲା, ମାଛ ଦେଖିଲା, ଦାମ ପଚାରିଲା, କେତେ ଦାମ? ଇଏ ଦାମ ଟିକେ କହିଦେଲା। ତାର ଯେତିକି ପଇସା ରଖିକି, ଔଷଧ ପାଇଁ ଯେତିକି ପଇସା ଦରକାର, ଅଧିକ ନୁହଁ, ସେତିକି ରଖିକିରି କହିଲା। ସେ ଗୋଟିଏ ପଇସା ସେଥିରୁ ନ କାଟି ସବୁ ପଇସା ତାକୁ ଧରିଦେଲା। ସବୁଯାକ ଟଙ୍କା, ସବୁତକ ଟଙ୍କା ତାକୁ ଦେଇଦେଲା। ମାଛ ନେଇଗଲା। ବୁଢ଼ୀ ଆନନ୍ଦ ହେଇଗଲା, ଯାହା ହଉ, ଭଗବାନ ବାଟ ଖୋଲିଦେଲେ, ମୋ ପୁଅ ଔଷଧ ପାଇବ। ସେ ତରବରରେ ଆସି ଡାକ୍ତରଙ୍କ ପାଖରେ ପହଞ୍ଚିଗଲା। ଔଷଧ ଯିଏ ଦେଉଛନ୍ତି, ତାଙ୍କ ପାଖରେ ପହଞ୍ଚିଗଲା। ଏଣେ ଡାକ୍ତର ବାବୁ ଔଷଧ ଦେବା ପାଇଁ ଯେତେବେଳେ ପଇସା ଦେଖିଲେ ବା ନୋଟ ଧରିଲେ, ଟଙ୍କାକୁ ଧରିଲେ, ଏପାଖ ସେପାଖ ଏପାଖ ସେପାଖ ଓଲଟେଇଲେ, ଦେଖିଲେ। ବୁଢ଼ୀ ଚିନ୍ତା କରୁଛି, ଆରେ ଡେରି ହେଉଛି, ମୋ ପୁଅ ଔଷଧ ଖାଇବ, ମୋତେ ଟିକେ ଶୀଘ୍ର ଦେଇଦିଅ। ନା, ରୁହ, ମୁଁ ଟିକେ ଦେଖେ, ଏ ପଇସାକୁ ଭଲକିରି ଦେଖେ। ସନ୍ଦେହରେ ପଡ଼ିଲା ବୁଢ଼ୀ, କ'ଣ ପଇସାରେ କିଛି ଅସୁବିଧା ଅଛି? ନା, ଅଛି। କ'ଣ ଅସୁବିଧା ଅଛି? ନା, ଏଇଗୁଡ଼ାକ ସବୁ ଅଚଳ ଟଙ୍କା, ଏଗୁଡ଼ା ସବୁ ଜାଲ ନୋଟ। ଆରେ, ତୋତେ ଜାଲ ନୋଟ ଗୁଡ଼ାକ କିଏ ଦେଇଛି? ଏ ନୋଟରେ କେହି ଔଷଧ ଦେବେ ନାହିଁ, ଇଏ କେଉଁଠି ବିକ୍ରି ହେବ ନାହିଁ। ବୁଢ଼ୀ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା। କ'ଣ କରିବ? ଜାଲ ନୋଟ, ଆଉ କିଛି ଉପାୟ ନାହିଁ। ପାଛିଆ ସେଇଠି ପଡ଼ିଛି। ଦୌଡ଼ିକିରି ଆସିଲା, ସେ ଲୋକକୁ ଖୋଜିଲା, ଆଉ ତାକୁ ବି ପାଇଲାନି। ଅସ୍ତବ୍ୟସ୍ତ ହେଇକରି ଗଲା। ଘରେ ଯାଇ ଦେଖିଲା, ଆଉ ତ କିଛି ଉପାୟ ନାହିଁ। କେଉଁଠୁ କ'ଣ ଆଣିକି ଦେବ? ସେ ରାତିଟି କେମିତି ହେଲେ ପାଇଲେ ତା ପରଦିନ ଗୋଟେ କ'ଣ କରିବ। କିନ୍ତୁ ରାତି ପାଇଲା ବେଳକୁ ପୁଅ ମରିଯାଇଛି। ଲୋକମାନେ ଯେତେବେଳେ ତା ଘରୁ ଶବ କାଢ଼ିଲେ, ଆହା ଆହା କଲେ। ଏଇ କଥା ହିଁ କୁହାକୁହି ହେଉଥାନ୍ତି, ସତରେ ବଡ଼ ଲୋକମାନେ କେମିତିକା। ଇଏ ସେ ସାମାନ୍ୟ ଟିକେ ଖେଳ ପାଇଁ ତା ତାଙ୍କ ଖେଳ, ସେ ବୁଢ଼ୀକୁ ଠକିଦେବେ, ମାଛଟାକୁ ନେଇଗଲା ଠକିକିରି ସିଏ ଆନନ୍ଦ କରିବ। ସେ ଯେଉଁ ଠକିଲା, ସେଥିରେ କ୍ଷତିଟା କାହାର ଅଧିକ ହେଲା? ଏ ବୁଢ଼ୀର ପୁଅ ଚାଲିଗଲା। ଯେ ସାଧା ସାମାନ୍ୟ କଥା ଟିକେ ମଧ୍ୟ ତାଙ୍କ ମୁଣ୍ଡରେ ପଶିଲା ନାହିଁ ଯେ ମୁଁ କେଉଁ ଜାଗାରେ କ'ଣ କରୁଛି। ବନ୍ଧୁଗଣ, ଏଇ ଯେଉଁ ଉଦାହରଣ ମୁଁ ଦେଲି ଆପଣଙ୍କୁ, ଏ ଗପରୁ ଆମେ କ'ଣ ଶିଖିଲେ? ଯେ ଆମେ ଠକିବା ମନା ନାହିଁ। ଆପଣ ପଇସା ରୋଜଗାର କରିବା ପାଇଁ ଅନ୍ୟକୁ ଠକିଲେ ତ ଅଧିକ ପଇସା ନେବେ। ହେଲେ ଠକନ୍ତୁ, କିନ୍ତୁ କେମିତି, କେଉଁ ଜାଗାରେ ଠକିବା ଟିକେ ଚିନ୍ତା କରନ୍ତୁ। ଆପଣ ଲୋକର ଅବସ୍ଥା ଦେଖନ୍ତୁ, ଯାହାକୁ ଠକୁଛନ୍ତି ସେ କେମିତି ଅଛି ତାକୁ ଟିକେ ଚିନ୍ତା କରନ୍ତୁ। ଟିକେ ନିଜକୁ ତା ଭିତରକୁ ପ୍ରବେଶ କରାନ୍ତୁ। ମୁଁ ଯଦି ସେଇ ଜାଗାରେ ରୁହେ, ମୁଁ କେମିତି ଚଳିବି? ତା ପୁଅ ପାଇଁ ସେ ଔଷଧ ନେଉଛି, କେତେ କାକୁତି ମିନତି ହେଇକରି ସେ କହିଛି, ମୁଁ ଔଷଧ ପାଇଁ ପଇସା ନେବି। ତା ସତ୍ତ୍ୱେ ମଧ୍ୟ ତାକୁ ସେ ଠକି ଦେଇଗଲା। ଆମେ ଯଦି ଏଇ ଅବସ୍ଥାରେ ଆମ ସମାଜରେ ଏଇ ପ୍ରକାର ପରିସ୍ଥିତିରେ କାହାକୁ ଠକନ୍ତି, ଭଗବାନ ଆମକୁ ଛାଡ଼ିବେ ତ? ବନ୍ଧୁଗଣ, ଆପଣ ଏ ଗପରୁ ଯାହା ଶିକ୍ଷା ନେଇଥିବେ, ନିଶ୍ଚିତ କାମରେ ଲଗେଇବେ ବୋଲି ମୋର ଆଶା। ପୁଣି ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ।